ଓ କୃଷକଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସରକାରୀ ନାଲିଫିତା ତଳେ ଏହି ଯୋଜନା ଗୁଡ଼ିକ ରହିଯାଉଥିବା ଅଭିଯୋଗ ହେଉଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଆଠଗଡ଼ ସହରରେ ଥିବା ସରକାରୀ କୃଷି ଫାର୍ମରେ। 11 ହେକ୍ଟର ପରିମିତ ଜମିରେ ଅବସ୍ଥିତ ଏହି କୃଷି ଫାର୍ମ ସମ୍ପ୍ରତି ନାନା ସମସ୍ୟା ଘେରରେ ରହିଥିବା ଅଭିଯୋଗ ହୋଇଛି। ଫାର୍ମ ହାଉସ୍ରେ ଜମି ଲେଭଲିଂ ଠିକ୍ ନଥିବା ବେଳେ ଗୋଦାମ ଗୃହ ଦୀର୍ଘଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏମିତିକି ଛାତ ନଥିବା ବେଳେ ଦୁଇଟି ବୋରିଂ କାମ କରୁନାହିଁ। ଘରର ଛାତ ଉଡ଼ିଯାଇଥିବାରୁ ଗୋଦାମ ଗୃହରେ ଥିବା ମୂଲ୍ୟବାନ ଯନ୍ତ୍ରପାତି ଖତ ଖାଉଥିବା ଦେଖିବାକୁ ମିଳୁଛି। ଫାର୍ମ ହାଉସ୍ରେ ଥିବା ଦୁଇଟି ପୋଖରୀରୁ ପାଣି ଅଣାଯାଇ ଚାଷ କାର୍ଯ୍ୟ କରାଯାଉଛି। ଗତ 3 ବର୍ଷ ହେବ ଫାର୍ମରେ ଖରିଫ ଋତୁ ବ୍ୟତୀତ ରବି ଋତୁରେ କୌଣସି ଚାଷ କାର୍ଯ୍ୟ ହୋଇନାହିଁ, ଫଳରେ ଯେଉଁ ଲକ୍ଷ୍ୟରେ ଫାର୍ମ ନିର୍ମାଣ କରାଯାଇଥିଲା ତାହା ବିଫଳ ହୋଇଛି। ତୁରନ୍ତ ଫାର୍ମର ଉନ୍ନତି ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଫାର୍ମ ଦାୟିତ୍ୱରେ ଥିବା ଅଧିକାରୀ। ଟାର୍ଗେଟ ଫୁଲଫିଲ୍ ଏଇଥିପାଇଁ ହେଇପାରୁନି ଯେ ଏକରେ ଇରିଗେସନ୍ ପ୍ରୋବ୍ଲେମ୍, ସେକେଣ୍ଡରେ ଆମର ଯେଉଁ ଲ୍ୟାଣ୍ଡର ଲେବଲିଂ ଠିକ୍ ନାହିଁ। ଯଦି ଗୋଟେ ଜାଗାରେ ପାଣି ଜମିକି ରହୁଛି, ଗୋଟେ ଜାଗାରେ ଟୋଟାଲି ପାଣି ରହୁନି। ତା'ପରେ ଏଇଟା ଟୋଟାଲି ଯେହେତୁ ସାପୁଆ କୂଳରେ ଆମ ଫାର୍ମଟା ଅବସ୍ଥିତ, ଆମର ଟୋଟାଲି ସ୍ୟାଣ୍ଡିଲୋମ୍ ସଏଲ୍ଟା, ତେଣୁ ପାଣି ଯଦି ଆମେ ରାତି ସାରା ଭର୍ତ୍ତି କରିଥିବୁ ସକାଳେ ପାଣି ନଥିବ ସେ ଇଏରେ। ଯଦି କିଛି ତା'ର ରିନୋଭେସନ୍ କରାହୁଅନ୍ତା ଆମ ଜମିଗୁଡ଼ିକର ସରକାରଙ୍କ ତରଫରୁ, ତାହେଲେ ନିଶ୍ଚିତ ଆମେ ଅଧିକ ଉପକୃତ ହୋଇପାରନ୍ତୁ। ଏହି ଫାର୍ମର ମୂଳ ଲକ୍ଷ୍ୟ ହେଉଛି ପ୍ରାମାଣିକ ବିହନ ଉତ୍ପାଦନ। କେନ୍ଦ୍ରୀୟ ଧାନ ଗବେଷଣା ଓ ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନରୁ ପିଣ୍ଡ ବିହନ ଅଣାଯାଇ ଏଠାରେ ପ୍ରାମାଣିକ ବିହନ ଉତ୍ପାଦନ କରାଯାଇଥାଏ। ବିହନ ଅମଳ ପରେ ସାନ୍ତରାପୁର ସ୍ଥିତ ସିଡ୍ସ ଟେଷ୍ଟିଂ ଲାବୋରେଟୋରୀକୁ ପଠାଯାଇଥାଏ। ପରେ ସେବା ସମବାୟ ସମିତି ଜରିଆରେ କିଛି ମୁଖ୍ୟ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଇଥାଏ, ଯାହାଫଳରେ ଚାଷୀ ପରୋକ୍ଷରେ ଉପକୃତ ହୋଇଥାଏ। କିନ୍ତୁ ତାହା ବର୍ତ୍ତମାନ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନହେବାରୁ ଅସନ୍ତୋଷ ଜାହିର କରିଛନ୍ତି ଆଠଗଡ଼ର ଚାଷୀ। ଆମେ ଜାଣିଛୁ ଆଠଗଡ଼ରେ ଆମର ଗୋଟେ କୃଷି ଫାର୍ମ ଅଛି, ସେ ସବୁ ଭାଙ୍ଗି ରୁଜି ଗଲାଣି। ତାକୁ ଯଦି ସରକାର ଟିକେ ଚାଲୁ କରନ୍ତେ, ପ୍ରୋତ୍ସାହନ ଦେଇକି ଯଦି ଚାଲୁ କରନ୍ତେ, ଆମେ ଚାଷୀମାନେ ସମସ୍ତେ ସୁବିଧାରେ ବିହନ ପାଇପାରନ୍ତୁ। ତେଣୁ ଆମେ ସରକାରଙ୍କୁ ଏଇ କଥା ଅନୁରୋଧ କରୁଛୁ, ଯଦି ସରକାର ଆମ କଥା ଶୁଣିବେ ତ ଭଲ, ନହେଲେ ନାହିଁ ଆମେ ଯେମିତି କିଣିକି ଆଣୁଛୁ ସେମିତି କିଣିକି ଆଣୁଥିବୁ, ଆଉ କ'ଣ କରିବୁ। ଆଠଗଡ଼ ବିଜେପି ତରଫରୁ ସରକାରଙ୍କ ପାଖରେ ଏବଂ ଏଠାର ଯିଏ ଡିଏ ଅଛନ୍ତି ତାଙ୍କ ପାଖରେ ଆମେ ଦାବି କରୁଛୁ ଯେ ତୁରନ୍ତ ସେ ଫାର୍ମକୁ ପୁନରୁଦ୍ଧାର କରନ୍ତୁ ଏବଂ ତାକୁ ସଠିକ୍ ଭାବେ କରି ଏବଂ ସେଠି ଯେଉଁ ବିହନ ହେବା କଥା, ଧାନ ମୁଗ ବିରି ଏବଂ ଯାହା ଚାଷୀମାନଙ୍କୁ ପାଇବା କଥା ତା'ର ବନ୍ଦୋବସ୍ତ କରନ୍ତୁ। ଚାଷୀମାନେ ଦାବି କରିଛନ୍ତି ତୁରନ୍ତ ଏ କୃଷି ଫାର୍ମକୁ ପୁନରୁଦ୍ଧାର କରାଯାଉ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।